ନମସ୍କାର। ଆଜି ଆମେ ପ୍ରକୃତିର ତୃତୀୟ ନିୟମ ବିଷୟରେ ଆଲୋଚନା କରିବା। ବହୁତ ସୁନ୍ଦର କଥା। ପ୍ରକୃତି ଆମକୁ ସବୁ କିଛି ଶିଖଉଛି ଆଜ୍ଞା। ଚାଣକ୍ୟ କଥା କହିଥିଲେ, ଆମକୁ କେବଳ ନିରୀକ୍ଷଣ କରିବାର ଦୃଷ୍ଟିଭଙ୍ଗୀଟାକୁ ବଦଳାଇବାକୁ ପଡ଼ିବ। ବହୁତ ବଢ଼ିଆ କଥାଟି ଆଜି ରହିଛି। ପ୍ରଥମେ ଆମେ ଦେଖିବା, ସେ କହୁଛି, ପ୍ରକୃତି କହୁଛି, ତୁମକୁ ମୁଁ ଯାହା ଦଉଛି ଯେତେବେଳେ, ତୁମେ ତାକୁ ସାଦରେ ଗ୍ରହଣ କର। ତୁମ ପସନ୍ଦ ଅନୁସାରେ ନୁହେଁ ଆଜ୍ଞା, ସବୁ କିଛି ମିଳିବ ଆପଣଙ୍କୁ। ଆପଣ ଯେ କେବଳ ସୁନାଟିକୁ ବାଛିକି ନେଇଯିବେ, ରୂପା ମିଳିବ, ସେ କଥା ହେଇପାରିବନି। ଆପଣଙ୍କୁ ଯେତେବେଳେ ଯାହା ମିଳୁଛି, ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ। ଖାଲି ଗ୍ରହଣ କରନ୍ତୁନି, ତାକୁ ହଜମ କରିବା ଶିଖନ୍ତୁ। ଏଇଟା ହେଉଛି ପ୍ରକୃତିର ତୃତୀୟ ନିୟମ। ଏକଥା ବୁଝେଇବାର ମୁଁ ଉଦାହରଣ ନେଇକି ବୁଝେଇବି। ଆମେ ଦେଖିବା, ଆମେ ଯଦି ହଜମ ନ କରୁଛେ ତାହେଲେ କ'ଣ ହେଉଛି। ପ୍ରଥମେ ଆମେ ଯିବା ଖାଇବା, ଖାଦ୍ୟ ଉପରକୁ। ହଜମ କଥାଟା ଆମ ଖାଦ୍ୟ ସହିତ ରିଲେଟେଡ୍, ନାଇଁ କି? ତ ଆମେ ଯଦି ଖାଦ୍ୟ ଖାଉଛନ୍ତି, ଆଉ ଯଦି ଖାଦ୍ୟଟା ଯଦି ଠିକ୍ ଭାବରେ ହଜମ ନ ହୁଏ, କ'ଣ ହେବ କହିଲେ ଦେଖିବା? ରୋଗ ସୃଷ୍ଟି ହେବ, ନାଇଁ କି? ରୋଗ ନାଇଁ, ଆପଣ ମୃତ୍ୟୁମୁଖକୁ ଯିବେ ରୋଗରେ ଗ୍ରସ୍ତ ହେଲା ପରେ। ଦ୍ୱିତୀୟ କଥା ଯିବା ଆଜ୍ଞା, ଟଙ୍କା। ଆପଣ ଗୋଟେ ଭଲ ବ୍ୟବସାୟ କରୁଛନ୍ତି ବା ଚାକିରି କରୁଛନ୍ତି, ଭଲ ପଇସା ଆପଣଙ୍କର ଆସୁଛି ଆଜ୍ଞା। ଆପଣ ସେ ପଇସାକୁ ହଜମ କରିବା ଶିଖନ୍ତୁ। ପଇସା ହଜମ କେମିତି କରିବେ? କ'ଣ ତାକୁ ଖାଇବାକୁ ପଡ଼ିବ ନା? ନାଇଁ ଆଜ୍ଞା, ପ୍ରତ୍ୟେକ ଜିନିଷର ହଜମର କରିବାର ଅର୍ଥ ଟିକେ ଟିକେ ଅଲଗା। ଆପଣ ଭାବିଲେ ଜାଣିପାରିବେ। ପଇସା ଯଦି ମୁଁ ହଜମ କରି ନପାରିଲି ନା, ତାହେଲେ କ'ଣ ହବ? ଏଟା ସେଟା କରିବି, ଏ କରିବି, ସବୁ ଗଲେ, ମାନେ ବହୁତ ଗୁଡ଼ାଏ ଜିନିଷ କରି ଦେଖେଇ ହେବି, ମୁଁ ଏତେ ବଡ଼ ମାନେ ଧନୀ ଲୋକ। ଜାଣିନାହାନ୍ତି ଆଜ୍ଞା, ଗୋଟିଏ ବଥକୁ ନିଅଣ୍ଟ ସବୁ, ବୁଝିପାରୁଛନ୍ତି? ଏତେ ଗୁଡ଼ାଏ ପଇସା ଗୋଟିଏ ବଥକୁ ନିଅଣ୍ଟ ହେଇଥାଏ, ହେଲା। ତାପରେ ଆମେ ଯିବା କଥା। ଆମେ ସମାଜରେ ରହୁଛନ୍ତି ମାନେ ଆମେ ବିଭିନ୍ନ ଲୋକମାନଙ୍କ ସହିତ ଭେଟୁଛନ୍ତି। ସେମାନେ ଆମ ସହିତ କଥାବାର୍ତ୍ତା ହେବେ, ବିଭିନ୍ନ କଥା କହିବେ, ନାଇଁ କି? ୟା ତା ବିଷୟରେ କହିବେ। ଆମେ ଯଦି ସେ କଥାଟିକୁ ଶୁଣିଦେଲେ, ଆମେ ହଜମ କରିଦେବା ଉଚିତ ନା ଆଉ? ମାନେ ହଁ, କ'ଣ ଗୋଟେ କହିଥିବ ତ ଆଉ। ଭଲ କଥା ସେ ତା ବିଷୟରେ କହିଲା, ତା ବିଷୟରେ କ'ଣ ଗୋଟେ କହିଥିବ, ଆମେ ତାକୁ ହଜମ କରିପାରିବା। ଯଦି ହଜମ ନହେଲା, ଆମେ ତାକୁ ଗ୍ରହଣ କରିନ, ମାନେ ତାକୁ କ'ଣ କରିବା? ବାହାରେ ସବୁ ପ୍ରଚାର କରିବା, ଚାରିଆଡ଼େ ବୁଲି ବୁଲିକି ଚୁଗୁଲି ଆମେ ଆରମ୍ଭ କରିଦେବା। ଠିକ କଥା କହିଲି ନାହିଁ? ଆଉ ତାପରେ ବହୁତ ବଢ଼ିଆ ଜିନିଷଟା ଆପଣଙ୍କର ପ୍ରଶଂସା। ଯେତେବେଳେ ଆପଣ ପ୍ରଶଂସା ଆମେ ଆମର କରନ୍ତି ବା କେହି ଆମେ ଶୁଣନ୍ତି, ସେତେବେଳେ ଆମ ଭିତରେ କ'ଣ ହୁଏ? ଯଦି ତାକୁ ହଜମ ନ କରିପାରିବା, ହଁ, ମୁଁ ପାଠ ପଢ଼ିକି ଫାଷ୍ଟ ହେଇଥିଲି ଆଉ ବହୁତ ବଢ଼ିଆ, ସେ ବହୁତ ଟେକୁଛି ମୋତେ। ହଁ, ଦୁଇ ପ୍ରକାର ଟେକନ୍ତି, ନାଇଁ? ରିଏଲି ରିଏଲି ଟେକନ୍ତି, କିଛି ପାଇବା ଆଶାରେ ଟେକନ୍ତି। ତ ମୁଁ ଯଦି ତାକୁ ହଜମ କରିବା ଶିଖିଲି ନା, ମୋ ଭିତରେ ଇଗୋ ଆସିବ। ଆଉ ନିନ୍ଦା, ନିନ୍ଦା ଯେତେବେଳେ ଶୁଣନ୍ତି, ତାକୁ ବି ମଧ୍ୟ ହଜମ କରିବା ଶିଖନ୍ତୁ। ଯଦି କେହି ଜଣେ ଆପଣଙ୍କୁ ନିନ୍ଦା କରୁଛି, ହଁ, ଗୋଟେ କ'ଣ ହେଇଥିବ, ମୁଁ କରିଛି, ଆତ୍ମବିଶ୍ଳେଷଣ କଲି, ତାକୁ ସ୍ୱୀକାର କଲି। ଆଉ ଯଦି ନିନ୍ଦାକୁ ହଜମ ନ କରିପାରିଲି, ତାହେଲେ କ'ଣ ହେବ? ଶତ୍ରୁତା ସୃଷ୍ଟି ହେବ ଆଜ୍ଞା, ଆପଣ ପ୍ରତିଶୋଧ ନେବେ। ଆଉ ତାପରେ ଦୁଃଖ। ଦୁଃଖ ଯଦି ଆପଣ ହଜମ କରି ନ ପାରୁଛନ୍ତି, ଆପଣଙ୍କ ଜୀବନରେ ତ ସୁଖ ଦୁଃଖ ସବୁ ଆସିବ, ଏକା ସାଙ୍ଗରେ ଆସିବନି। ତ ଦୁଃଖ ଯଦି ହଜମ ନ କରିପାରୁଛନ୍ତି, ତାହେଲେ କ'ଣ ହେବ? ନିରାଶା ସୃଷ୍ଟି ହେବ। ଆଉ ସୁଖକୁ ହଜମ ନ କରିପାରିଲେ, ସୁଖ ଆସିଛି ଯିବ, ଉତ୍ଫୁଲ୍ଲିତ ହେବାର ଆବଶ୍ୟକ ନାହିଁ। ଯଦି ହଜମ ନ କରିପାରିବେ, ପାପ ସୃଷ୍ଟି ହେବ, ବୁଝିପାରୁଛନ୍ତି?